ବର୍ଜ୍ୟ ବସ୍ତୁରୁ ଘର ସଜା ସାମଗ୍ରୀ, ଭଳିକି ଭଳି ଫୁଲଦାନୀ, ପେନ୍ ଷ୍ଟାଣ୍ଡ ଆଉ ଝୁମର୍, ଏ ଦୃଶ୍ୟ ହେଉଛି ଗଜପତି କାଶୀନଗର ଏନ୍ଏସିର। ଆଖି ଝଲସି ଯାଉଥିବା ଏହି ସାମଗ୍ରୀଗୁଡ଼ିକ ବର୍ଜ୍ୟ ବସ୍ତୁରୁ ତିଆରି ହୋଇଛି। ସକାଳୁ ଏନ୍ଏସି ପକ୍ଷରୁ ଘର ଘର ବୁଲି ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଇଥାଏ। ବିଭିନ୍ନ ଜରିଠାରୁ ଆରମ୍ଭ କରି ଆପଣ ଫିଙ୍ଗି ଦେଉଥିବା ବୋତଲ ପର୍ଯ୍ୟନ୍ତ ଏ ସବୁକୁ କର୍ମଚାରୀମାନେ ସଂଗ୍ରହ କରିବା ପରେ ଏଥିରୁ ପ୍ରସ୍ତୁତ କରିଥାନ୍ତି ଭଳିକି ଭଳି ଘର ସଜା ସାମଗ୍ରୀ। ଏଥିପାଇଁ ଏମାନଙ୍କୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗୋଷ୍ଠୀ ସଂଗଠିକା ସହାୟତା ପ୍ରଦାନ କରିଥାନ୍ତି। ଆମେ ସକାଳୁ ଡୋର୍ ଟୁ ଡୋର୍ କଲେକ୍ସନ୍ ହେଲା ପରେ ଘର କାମ ସବୁ ଦେଖିକି ଅଥର ସନ୍ଧ୍ୟାରେ ଆମେ ଆୱେର୍ନେସ୍ ଲୋକକୁ ମାନେ ସେଗ୍ରିଗେଟ୍ କରିବା ପାଇଁ ଆୱେର୍ନେସ୍ କରିବା ପାଇଁ ଆମେ ଯାଉଛୁ। ଲିଜର୍ ଟାଇମ୍ରେ ଆମେ ଦେଖିକି ନହେଲେ କେବେ ଛୁଟି ଦିନରେ ଖାଲି ସମୟରେ ଆମେ ଦେଖିକି ଏ ଜିନିଷ ଯାକ କରିବାକୁ ଇଣ୍ଟରେଷ୍ଟେଡ୍ ଅଛୁ। ଆମର ଆଇଡ଼ିଆ ଫାଷ୍ଟ ଆମର ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମ୍ଙ୍କୁ ଆସିଥିଲା। ମ୍ୟାଡ଼ାମ୍ ଆମକୁ କହିଲେ ଏମିତି ଗୋଟେ ଜିନିଷ ତିଆରି କରିବା ବୋଲି କହିଥିଲେ ଆମକୁ। ମ୍ୟାଡ଼ାମ୍ କେଉଁ କେଉଁ ଆମେ ସାଙ୍ଗରେ ମାନେ ସାଙ୍ଗେ ସାଙ୍ଗରେ ମାନେ ବହୁତ ଇଣ୍ଟରେଷ୍ଟେଡ୍ ହେଇଛୁ ମ୍ୟାଡ଼ାମ୍ ଏସବୁ କରିବା। ଆମେ ପ୍ଲାଷ୍ଟିକ୍ ବଟଲ୍ରେ ଏଗୁଡ଼ିକ ସବୁ ସଜାଉଛୁ। ଫୁଲଦାନୀ ପ୍ରଥମେ ସଜାଇଲୁ, ଆଉ ସିଓ ମ୍ୟାଡ଼ାମ୍ ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମ୍ ଆଉ ଆମ ସ୍ୱଚ୍ଛ ସାଥୀ ସୁପରଭାଇଜର ମିଶିକି ଏସବୁ ଆମେ କାର୍ଯ୍ୟକାରିତା କରୁଛୁ। ଆଉ ପ୍ଲାଷ୍ଟିକ୍ ବଟଲ୍ ଆଉ ଡ୍ରିଙ୍କ୍ ବଟଲ୍ ଆଉ ଅନ୍ୟ ଅନ୍ୟ ପ୍ଲାଷ୍ଟିକ୍ର ଯାହା ମିଳୁଛି ସେଗୁଡ଼ିକ ବୋତଲ ଗୁଡ଼ିକ କାଚ ଗୁଡ଼ିକ ପ୍ଲାଷ୍ଟିକ୍ ସିରେଞ୍ଜ ଏଗୁଡ଼ିକ ସବୁଠାରେ ଆମେ ଫୁଲଦାନୀ ଏବଂ ଅନ୍ୟ ଅନ୍ୟ ସାମଗ୍ରୀ ଗୁଡ଼ିକ ମଧ୍ୟ ତିଆରି କରିଛୁ। ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆମର କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଯେତେବେଳଠୁ ହେଲା ଆମର ଡୋର୍ ଟୁ ଡୋର୍ ଆଉ ଆମର ପ୍ରତ୍ୟେକ ଦୋକାନରୁ ବିଭିନ୍ନ ପ୍ରକାର ଅଳିଆ ପ୍ଲାଷ୍ଟିକ୍ ବସ୍ତୁ ସଂଗ୍ରହ କରାଯାଉଛି ବର୍ଜ୍ୟବସ୍ତୁ। ଆମେ ପ୍ରଥମ ପର୍ଯ୍ୟାୟରେ ବର୍ଜ୍ୟବସ୍ତୁ ସଂଗ୍ରହ କରିବି ବର୍ଜ୍ୟବସ୍ତୁକୁ କେମିତି ପୁନଃ ବ୍ୟବହାର ଯୋଗ୍ୟ କରିପାରିବା ସେଥିପାଇଁ ଆମେ ପ୍ରଥମ ପଦକ୍ଷେପ ଭାବରେ ଆମର ଏଇ ବୃକ୍ଷରୋପଣ ଚାରାରୋପଣ କାମ କାର୍ଯ୍ୟ ଆଗେଇ ନେଇଥିଲୁ। ତାପରେ ଧୀରେ ଧୀରେ ଆମର ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇକି କେମିତି ଆମେ ପ୍ଲାଷ୍ଟିକ୍ ବସ୍ତୁରୁ ଘର ଉପକରଣ ଜିନିଷ ତିଆରି କରିପାରିବେ ସେଥିପ୍ରତି ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇଥିଲୁ। ବୋତଲ ଠିପିରେ ଘର ସଜା ସାମଗ୍ରୀ, ମହିଳାମାନଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଆଗାମୀ ଦିନରେ ମହିଳାମାନେ ଗାଁରେ ମହିଳାମାନଙ୍କୁ ଏନେଇ ପ୍ରଶିକ୍ଷଣ ଦେବେ ବୋଲି କହିଛନ୍ତି। ଆମେ ତାଙ୍କୁ ଗାଇଡ୍ କଲୁ ଆଉ ସେମାନେ ଇଣ୍ଟରେଷ୍ଟ ନେଲେ କରିବା ପାଇଁ, ତ ସେମାନଙ୍କ ଇଣ୍ଟରେଷ୍ଟରେ ଏତେ ସବୁ ବନା ହେଇପାରିଛି। ସେଇଟା ଆମେ ଆକ୍ଚୁଆଲି ଷ୍ଟାର୍ଟ କରିଛୁ। ଏବେ ଯେମିତି ଆମେ ସବୁ ମିଟିଂରେ ଫୁଲ ତୋଡ଼ା ଦେଉ, ତ ଆମର ଏଇଥର ରିସେଣ୍ଟ ମିଟିଂରେ ଆମର ଏମ୍ପି ସାର୍ ଆଉ ଅନରେବୁଲ୍ ଏମ୍ପି ଥିଲେ, କଲେକ୍ଟର ସାର୍ ଥିଲେ, ସବ୍ କଲେକ୍ଟର ସାର୍ ଥିଲେ, ତ ଆମେ ସେମାନଙ୍କୁ ଏଇ ଯେଉଁ ଆମର ଦେଖୁଛନ୍ତି ଆପଣ ଯେମିତି ଫୁଲ ବୁକେ ଟାଇପ୍ର ବୁକେ କରିକି ଗୋଟେ ଦେଇଛୁ। ଅଦରକାରୀ ବଟଲ୍ ଗ୍ଲାସ୍ ବଟଲ୍ ପଡ଼ିଥିବ ବାହାରୁ ସେଗୁଡ଼ାକ କଲେକ୍ଟ କରିକି ପ୍ଲାଷ୍ଟିକ୍ ବଟଲ୍ ୟୁଜ୍ ହେଲା ପରେ କୋଲ୍ଡ ଡ୍ରିଙ୍କ୍ସ ବଟଲ୍ ଫୋପାଡ଼ି ଦେଉଛନ୍ତି, ସେଇଟାକୁ ଆଣିକି କେମିତି କାଟିକି ଛୋଟ ଟିକେ ଟାଇମ୍ ଦେବାକୁ ପଡ଼ିବ। ତ ଧୀରେ ଧୀରେ ଆମେ ଅଫିସ୍ରେ ଷ୍ଟାର୍ଟ କଲା ପରେ ଆମେ ଲୋକମାନଙ୍କ ପାଖକୁ ପହଞ୍ଚିବୁ ଧୀରେ ଧୀରେ। ମହିଳାଙ୍କ ପ୍ରଶଂସନୀୟ କାର୍ଯ୍ୟ ଆଗକୁ ସ୍ୱଚ୍ଛ ସାଥୀଙ୍କୁ ତାଲିମ ଦେବା ସହ ଜନସାଧାରଣଙ୍କୁ ମଧ୍ୟ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କରେ ବୁଝାଯିବ ବୋଲି ଏନ୍ଏସି କର୍ତ୍ତୃପକ୍ଷ କହିଛନ୍ତି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।